ନମସ୍କାର, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଉପାୟଟିଏ ଜଣାଇବା ପାଇଁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଯଦି ବିଧିବିଧାନ ଅନୁସାରେ କରିଦିଅନ୍ତି, ତେବେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଆପଣ ଯେତେ ଟଙ୍କା ଇନକମ୍ କରିଲେ ମଧ୍ୟ ହାତରେ ଟଙ୍କାଟେ ହେଲେ ରହୁନାହିଁ। ଆପଣ ଯେତେ ଟଙ୍କା ରୋଜଗାର କରିଲେ ତାହା ଅନେକ ଗୁଡ଼ିଏ ଖର୍ଚ୍ଚରେ ଚାଲି ଯାଉଛି। ପରିବାରରେ ସବୁବେଳେ ଦୁଃଖ, କଷ୍ଟ, ଅଶାନ୍ତି ଲାଗି ରହୁଛି। ତେଣୁ ଆପଣଙ୍କ ଦୁଃଖ କଷ୍ଟରେ ହିଁ ସେହି ପଇସା, ସେହି ଟଙ୍କାଟି ଚାଲି ଯାଉଛି ବା ଯାହାକୁ ଆମେ କହିପାରିବା ଅଯଥା ଖର୍ଚ୍ଚରେ ଟଙ୍କାଟି ଖର୍ଚ୍ଚ ହୋଇକି ଚାଲି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ପ୍ରୟୋଗଟିଏ ଜଣାଇବା ପାଇଁ ଯାଉଛି, ଯେଉଁ ପ୍ରୟୋଗଟି କରିବା ଦ୍ୱାରା ଆପଣ ଟଙ୍କାଟିଏ ରୋଜଗାର କରିଲେ ମଧ୍ୟ ଟଙ୍କାଟି ସଞ୍ଚୟ ହୋଇକି ରହିବାରେ ଲାଗିବ। ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ଚମତ୍କାରୀ ପ୍ରୟୋଗ ବିଷୟଟିରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି କୌଣସି ପ୍ରକାର ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ନିଶ୍ଚିତ ଭାବରେ ଅର୍ଡର କରିପାରିବେ। ତାବିଜଟି ଆମେ ତିଆରି କରିଛୁ ଗୁଣ୍ଡିଚା ରଥଯାତ୍ରା ଦିନ ଏବଂ ସେହି ଦିନ ଏହି ବର୍ଷର ପ୍ରଥମ ପୁଷ୍ୟଯୁକ୍ତ ରବିବାର ପଡ଼ିଥିଲା। ତେବେ ଏହି ତାବିଜର କଣ ସବୁ କାମ, ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ବେପାର ବୃଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ନବଗ୍ରହ ଶାନ୍ତି ନିମନ୍ତେ ଏହି ତାବିଜଟି ଆମେ ଗୁଣ୍ଡିଚା ରଥଯାତ୍ରା ଏବଂ ସେହି ଦିନ ହିଁ ପୁଷ୍ୟଯୁକ୍ତ ରବିବାର ପଡ଼ିଥିଲା, ଭଲ ତିଥି, ବାର, ନକ୍ଷତ୍ରରେ ଆମେ ତିଆରି କରିଛୁ, ଯାହାକି ଭଲ କାମ କରୁଛି। ଯଦି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ତାବିଜଟି ଅର୍ଡର କରିପାରିବେ। ଆପଣମାନେ ଫୋନ୍ ପେରେ ଟଙ୍କା ପଠାଇବେ, ତାହାପରେ ଆପଣଙ୍କ ଆଡ୍ରେସ୍ ଦେବେ ହ୍ୱାଟ୍ସଆପ୍ ମାଧ୍ୟମରେ। ତାହାପରେ ଆମେ ଆପଣଙ୍କ ନାଁରେ ପୂଜାବିଧି କରି ବାୟପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହାକି ଆପଣଙ୍କ ପାଖରେ ମାତ୍ର 7ରୁ 8 ଦିନ ମଧ୍ୟରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ଚମତ୍କାରୀ ପ୍ରୟୋଗଟି ଜାଣିନେବା। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟେ ଗଛ ଶୋ ହେଉଛି। ଏହି ଗଛଟି ଦେଖିଲା ପରେ ଆପଣମାନେ ଚିହ୍ନି ପାରୁଥିବ ନିଶ୍ଚୟ ଏହି ଗଛର ତାହାରି ନାଁଟି ହେଉଛି ସରଫୁଙ୍କା। ଆପଣମାନେ କଣ କରିବେ ନା, କ୍ୟାଲେଣ୍ଡର ବାହାର କରିବେ କିମ୍ବା କୌଣସି ଜ୍ୟୋତିଷକାର ପାଖକୁ ଚାଲିଯିବେ ଏବଂ ପଚାରିବେ, ପୁଷ୍ୟ ନକ୍ଷତ୍ର ରବିବାର କେଉଁ ଦିନ ପଡୁଛି? ଯେଉଁ ଦିନ ପୁଷ୍ୟଯୁକ୍ତ ରବିବାର କିମ୍ବା ପୁଷ୍ୟ ନକ୍ଷତ୍ର ରବିବାର ପଡୁଛି, ତାହାରି ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ ଆପଣମାନେ ଏହି ଗଛ ମୂଳରେ ବିଧିବିଧାନ ଅନୁସାରେ ନିମନ୍ତ୍ରଣ ପୂଜାବିଧି କରନ୍ତୁ। ତାହାପରେ ପୁଷ୍ୟଯୁକ୍ତ ରବିବାର ଦିନ ଏହି ଗଛର 21ଟି ଫୁଲ ଘରକୁ ନେଇ ଆସନ୍ତୁ। ତାହାପରେ ଗୋଟିଏ ନାଲି କପଡ଼ା ଆଣନ୍ତୁ ଏବଂ ସେଥିରେ ଏହି 21ଟି ଫୁଲ, ତା ସହିତ ସାତଟି ଅରୁଆ ଚାଉଳ, ସାତଟି ଧାନ ଏବଂ ପାରିବେ ଯଦି ସାତଟି ମୁଗ ସେଥିରେ ରଖିକି ସାତ ଗଣ୍ଠି ଦିଅନ୍ତୁ ଏବଂ ତାହାକୁ ଝୁଣା ବା ଧୂପ ଦିଅନ୍ତୁ। ତାହାପରେ ଆପଣ ତାହାକୁ ଆପଣଙ୍କ ଟଙ୍କା ପଇସା ରଖୁଥିବା ସ୍ଥାନରେ, ଗଦରେଜ, ବାକ୍ସ କିମ୍ବା କେସିୟର ବକ୍ସ, ଯେକୌଣସି ଜାଗାରେ ଆପଣ ଟଙ୍କା ରଖନ୍ତି, ସେହି ଜାଗାରେ ରଖିଦିଅନ୍ତୁ। ଦେଖିବେ, ସେହି ଦିନ ଠାରୁ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହବାରେ ଲାଗିବ। ଆପଣଙ୍କ ଟଙ୍କା କେବେ ମଧ୍ୟ ଅଯଥା ଖର୍ଚ୍ଚରେ ଚାଲିଯିବ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ। ଆପଣମାନେ କେବେ ବି ଖାତା କିମ୍ବା ବହିରେ ଟଙ୍କା ପଇସା ରଖନ୍ତୁ ନାହିଁ। ଏହା ଧନହାନିର ଏକ ବଡ଼ କାରଣ ହୋଇଥାଏ। ଆଉ ଗୋଟେ କଥା, ଅନେକ ଲୋକ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ନିନ୍ଦା ଅପବାଦ କରନ୍ତି। ସେହି ଲୋକମାନେ ଯଦି ଏହି ଉପାୟଟି କରନ୍ତି, ତେବେ ଏହା କାମ କରିବ ନାହିଁ। ଯଦି ଆପଣଙ୍କ ମନରେ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଥାଏ, ତାହେଲେ ଆପଣମାନେ ଏହି ଉପାୟଟି କରନ୍ତୁ ଏବଂ ଉପକୃତ ହୁଅନ୍ତୁ।